Zee Media. ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ବଢିବାରେ ଲାଗିଛି ନିର୍ବାଚନୀ ତାତି। ପ୍ରାର୍ଥୀ ହେବା ପାଇଁ ବିଭିନ୍ନ ଦଳରୁ ଏକାଧିକ ଆଶାୟୀ ଥିବାବେଳେ କାହାକୁ ଟିକେଟ ମିଳିବ ତାକୁ ନେଇ ରାଜନଗର ନିର୍ବାଚନ ମଣ୍ଡଳୀରେ ଲାଗି ରହିଛି ସସ୍ପେନ୍ସ। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ଜିତିଥିବା ବେଳେ ଏଥର ବିଜେଡି ଆସନ ହାତେଇବାକୁ ପ୍ରୟାସ କରିଛି। ସେପଟେ ମୋଦି ମ୍ୟାଜିକ କାମ ଦେଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ। ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ବାଜିଛି ବିଗୁଲ। କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ତାହା ଜାଣିବା ପାଇଁ ଭୋଟରଙ୍କ ମଧ୍ୟରେ ବଢିବାରେ ଲାଗିଛି ଉତ୍ସାହ। ଟିକେଟ ପାଇଁ ଲବିରେ ରହିଛନ୍ତି ଶାସକ ଦଳର ଏକାଧିକ ଆଶାୟୀ। ସଂଗଠନ ସୁଦୃଢ଼ କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତାଙ୍କ କସରତ ଆରମ୍ଭ ହେଇଛି। ଟିକେଟ ଦୌଡ଼ରେ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ରହିଛନ୍ତି। 2014 ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଥିଲେ ଧ୍ରୁବ ସାହୁ। ଆହୁରି ମଧ୍ୟ ବିଜୁ ପଟ୍ଟନାୟକଙ୍କ ଛାତ୍ର ତଥା ଆପିକଲ ଅଧ୍ୟକ୍ଷ କୃତିବାସ ପାତ୍ର ମଧ୍ୟ ଟିକେଟ ପାଇଁ ଆଶାୟୀ ରହିଛନ୍ତି। ଯୁବ ନେତା ଅଜିତ ନାୟକ ମଧ୍ୟ ବିଜେଡିରୁ ଲଢ଼ିବା ପାଇଁ ମନ ବଳାଇଛନ୍ତି। ଏଇଥିପାଇଁ ବିଭିନ୍ନ ସ୍ଥାନରେ ସଂଗଠନ ସୁଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ନେତା ଓ କର୍ମୀ। ବିଜୁ ଜନତା ଦଳ ସାରା ରାଜ୍ୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବିକାଶଶୀଳ ସରକାର ଚାଲିଛି। ବିକାଶର ଧାରା ଅବ୍ୟାହତ ଅଛି। ରାଜନଗର ନିର୍ବାଚନ ମଣ୍ଡଳୀରେ ମୁଁ ହାରିବାର ପରଦିନଠୁ ଆଜି ପର୍ଯ୍ୟନ୍ତ ମୋର ସମସ୍ତ ସମୟ ମୁଁ ସାଧାରଣ ଜନତାଙ୍କ ପାଖରେ ଦେଇଛି। ସାଧାରଣ ଲୋକଙ୍କର ସମସ୍ୟା ସହିତ ନିଜକୁ ସାମିଲ କରିଛି। ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ମୋର ସାଧ୍ୟ ମତେ ମୁଁ ଉଦ୍ୟମ ଅବ୍ୟାହତ ରଖିଛି। ତେଣୁ ଆମେ ଯେତେବେଳେ ଗୋଟେ ବିକାଶର ମୁଦ୍ଦାକୁ ଧରି ମଇଦାନକୁ ଆସିଛୁ, ତେଣୁ ସାଧାରଣ ଲୋକ ନିଶ୍ଚିତ ଭାବରେ ବିକାଶ ସପକ୍ଷରେ ନବୀନ ବାବୁଙ୍କ ସପକ୍ଷରେ ଜନମତ ଦେବେ, ଏହା ସ୍ପଷ୍ଟ ହୋଇଯାଇଛି। ତେଣୁ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ବିଜୟ ଲାଭ କରିବ ରାଜନଗର ନିର୍ବାଚନ ମଣ୍ଡଳୀରୁ। ମୁଁ ଏଇ ଯୋଉ ଆଗାମୀ 19 ଇଲେକ୍ସନରେ ଶେଷ ଥର ପାଇଁ ଲଢ଼େଇ କରିବା ପାଇଁ ଚାହେଁ। ମୁଁ ଦେଖେଇ ଦେବା ପାଇଁ ଚାହେଁ କୃତିବାସ ପାତ୍ର କ'ଣ କରିପାରେ ଆଜ୍ ଏମଏଲଏ। ତେଣୁ ମୁଁ ଆଶା ରଖିଛି ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯଦି ମୋତେ ଚୁଜ୍ କରନ୍ତି ବା ସିଲେକ୍ଟ କରନ୍ତି, ମୁଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଅଞ୍ଚଳ ବିକାଶ କରିବି ବୋଲି ଗୋଟେ ରେକର୍ଡ ସୃଷ୍ଟି କଲା ଭଳି ପଦକ୍ଷେପ ନେବା ପାଇଁ ମୁଁ ଆଶା ପ୍ରକଟ କରୁଛି ଏବଂ ମୋର ନିଜ ଭିତରେ ଗୋଟେ ଭରସା ମଧ୍ୟ ଅଛି। 2014 ସାଧାରଣ ନିର୍ବାଚନରେ ରାଜନଗରରେ କଂଗ୍ରେସର ବିଜୟ ବାନା ଉଡ଼େଇଥିବା ଅଂଶୁମାନ ମହାନ୍ତି ଚଳିତ ନିର୍ବାଚନରେ କଂଗ୍ରେସରୁ ଏକମାତ୍ର ଆଶାୟୀ ପ୍ରାର୍ଥୀ। ପରିବାର ରାଜନଗରବାସୀ ଏବଂ ପଟ୍ଟାମୁଣ୍ଡାଇବାସୀ ମୋ ସାଙ୍ଗରେ ଛିଡ଼ା ହେଇଥିଲେ, ମୋତେ ସମର୍ଥନ ଦେଇଥିଲେ। ତାଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ବିଧାନସଭାକୁ ନିର୍ବାଚିତ ହେଇଥିଲି। ମୋ 5 ବର୍ଷର କାର୍ଯ୍ୟକଳାପ ସେମାନେ ଦେଖିଛନ୍ତି। ମୋର ନିଷ୍ଠାର ସହିତ ଏବଂ ଦୃଢ଼ତାର ସହିତ ଯେଉଁ ସଂକଳ୍ପ ଥିଲା ଯେଉଁ ତାଙ୍କ ସେବା କରିବା ପାଇଁ, ତାହା ମଧ୍ୟ ମୁଁ କରିଛି ଏବଂ ତାକୁ ବିଚାର କରି ସେ ନିଶ୍ଚିତ ଭାବରେ ଉଚିତ ଜବାବ ରଖିବେ। ସେହିପରି ବିଜେପିରେ ମୋଦି ଲହରୀ ଥିବାରୁ ଏକାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ପୂର୍ବତନ ବିଧାୟକ ଅଲେଖ କୁମାର ଜେନା ବିଜେପିରେ ମିଶିବା ପରେ ଟିକେଟ ଲବିରେ ଆଗରେ ରହିଛନ୍ତି। ପୁରୁଖା ନେତା ଜ୍ଞାନ ବେହୁରା ବିଜେପି ଛାଡ଼ି କଂଗ୍ରେସ ଶିବିରକୁ ଚାଲି ଯାଇଥିଲା ବେଳେ ଯୁବ ନେତା ଅଜୟ ବେହେରା ମଧ୍ୟ ଟିକେଟ ପାଇଁ ଆଶା ରଖିଛନ୍ତି। ଲୋକମାନଙ୍କର ଆବେଗ, ଲୋକମାନଙ୍କର ହୃଦୟର ଭାଷା ସେଥିରେ ସ୍ପଷ୍ଟ ଜଣାପଡ଼ୁଛି। କେବଳ ରାଜନଗର ନାହିଁ, ସାରା ଓଡ଼ିଶାରେ ପଦ୍ମ ଫୁଟିବ। ଏଠି ସରକାର ଭାରତୀୟ ଜନତା ପାର୍ଟି କରିବ, ଏ ବିଶ୍ୱାସ ମୋର ଅଛି। ଏଠି ଯେଉଁ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛି, ଯଦି ଏଠି ରାଜ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ମୋତେ ଚାହିଁବେ, ନିଶ୍ଚିତ ଭାବରେ ମୋତେ ଦଳ ଟିକେଟ୍ ଦେବ ଏବଂ ଦଳର ଯେଉଁ ଆଶା ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ପୁରା କରିବି। ଦିନକୁ ଦିନ ନିର୍ବାଚନୀ ଉଷ୍ମତା ବଢୁଥିଲା ବେଳେ କଂଗ୍ରେସର ଏକମାତ୍ର ଆଶାୟୀ ପ୍ରାର୍ଥୀ ଥିବା ସହିତ ବିଜେଡି ଓ ବିଜେପି କାହାକୁ ପ୍ରାର୍ଥୀ କରୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର। ପଟ୍ଟାମୁଣ୍ଡାଇରୁ